ଇଲେକ୍ସନ୍ ୱାନ୍ ଇଲେକ୍ସନ୍ ଶୁଣିବାକୁ ଖୁବ୍ ଭଲ ଲାଗୁଛି, କିନ୍ତୁ ପ୍ରାକ୍ଟିକାଲି ଏହା ସମ୍ଭବ ହେବ କି ନାହିଁ ତାକୁ ବିଚାରତ ମାନେ ଦେଖା ବିଚାର କରନ୍ତୁ। କାରଣ ଏ ବର୍ଷ ପରି ଜାଗାରେ ଇଲେକ୍ସନ୍ ହେଲା, ବର୍ଷକ ଭାଙ୍ଗିଗଲା, ତାପରେ କ'ଣ ହେବ? ତା ଭିତରେ ବହୁତ କମ୍ପ୍ଲିକେସନ୍ ଅଛି। ଯଦି ତ ହେଇପାରିବ ତାଠୁ ବଡ଼ି ଭଲ ଜିନିଷ କିଛି ନୁହେଁ, କିନ୍ତୁ ଏହା ପ୍ରାକ୍ଟିକାଲି ସମ୍ଭବ ନୁହେଁ ଜାଣିବା ଦରକାର।